ନମସ୍କାର ଗୁଡ଼୍ ମର୍ଣ୍ଣିଂ ଆଜି ଅଗଷ୍ଟ ଉଣେଇଶ ତାରିଖ ସୋମବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ତେବେ ଆସନ୍ତୁ ଆଜି ସକାଳରୁ ଆସିଥିବା ପଚିଶଟି ବଡ଼ ଖବର ଉପରେ ନଜର ପକାଇବା ପ୍ରଥମ ଖବର ଗଣେଶ ପୂଜାରେ ବାଜିପାରିବ ନାହିଁ ଡିଜେ ଆଗକୁ ଆସୁଛି ଗଣେଶ ପୂଜା ଆଉ ଏଥିପାଇଁ ବିଭିନ୍ନ ପୂଜା କମିଟିମାନେ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କଟକଣା ଜାରି କରାଯାଇଛି ତେବେ ଗଣେଶ ପୂଜାରେ ସ୍ୱତନ୍ତ୍ର ଆକର୍ଷଣ କୁହାଯାଉଥିବା ଭସାଣୀ ଉତ୍ସବରେ ଏଥର ଡିଜେ ସାଉଣ୍ଡ ବକ୍ସ ରହିବ ନାହିଁ ପ୍ରଭୁ ଗଣେଶଙ୍କ ବିଦାୟ ନେବା ବେଳେ ମାଟି ଥରିଲା ଭଳି ଶବ୍ଦ ଆଉ ଶୁଗିବ ନାହିଁ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଚଳିତ ଥର ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି ଗଣେଶ ପୂଜାରେ ଭୁବନେଶ୍ୱରରେ ଡିଜେ ବନ୍ଦ ରହିବ ବାଜିବ ପାରମ୍ପରିକ ବାଦ୍ୟ ଡିଜେ କୁ ବ୍ୟାନ୍ କରିଛି କମିଶନରେଟ ପୋଲିସ ଉଭୟ ମେଲୋଡି ଏବଂ ଭସାଣୀରେ ବନ୍ଦ କରାଯାଇଛି ଡିଜେ ଏହା ସହିତ ପୂଜା ସମୟରେ ମେଲୋଡି ଉପରେ ମଧ୍ୟ କଟକଣା ଲାଗିଛି ପରବର୍ତ୍ତୀ ଖବର ଏଣିକି ଶ୍ରୀମନ୍ଦିରରେ ମିଳିବ ମାଗଣା ଅଭଡ଼ା ଏଣିକି ପୁରୀ ଶ୍ରୀମନ୍ଦିରରେ ଭକ୍ତମାନଙ୍କୁ ମାଗଣା ମହାପ୍ରସାଦ ମିଳିବ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ବୟାନ ରଖିଛନ୍ତି ଭକ୍ତଙ୍କୁ ମାଗଣା ଅଭଡ଼ା ଦେବାକୁ ବ୍ୟବସ୍ଥା କରାଯାଉଛି ଦିନ ପ୍ରାୟ ଏକ ଲକ୍ଷରୁ ଅଧିକ ଭକ୍ତମାନେ ଶ୍ରୀମନ୍ଦିର ଆସୁଛନ୍ତି ସମସ୍ତଙ୍କୁ ମାଗଣା ପ୍ରସାଦ ଦେବାକୁ ଚେଷ୍ଟା ଚାଲିଥିବା ଆଇନ ମନ୍ତ୍ରୀ କହିଛନ୍ତି ତେବେ କେବେଠାରୁ ଓ କେମିତି ମହାପ୍ରସାଦ ମାଗଣାରେ ଦିଆଯିବ ଏ ନେଇ ଆଇନ ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି ସେ କହିଛନ୍ତି ଏ ସମ୍ପର୍କରେ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ରୂପରେଖ ପ୍ରସ୍ତୁତ କରୁଛନ୍ତି ପରବର୍ତ୍ତୀ ଖବର ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ସବୁଠାରୁ ଅଧିକ ବଜ୍ରପାତ ଜନିତ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓଡ଼ିଶାରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ରହିଛି ପ୍ରତିବର୍ଷ ପ୍ରାୟ ତିନିଶହ ଲୋକଙ୍କର ବଜ୍ରପାତରେ ମୃତ୍ୟୁ ହେଉଛି ପାଣିପାଗ ସମ୍ବନ୍ଧୀୟ ସୂଚନା ମଧ୍ୟ କାମ କରୁନି କେନ୍ଦ୍ରଠାରୁ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ସହିତ ଆଞ୍ଚଳିକ କେନ୍ଦ୍ରଠାରୁ ତଥ୍ୟ ସଂଗ୍ରହ କରାଯାଉଛି ଏ ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରାଯାଉଛି ତେବେ ଓଡ଼ିଶାରେ ବଜ୍ରପାତ ମୃତ୍ୟୁ ସଂଖ୍ୟା ଶୂନ୍ୟ କରିବା ଆମର ଲକ୍ଷ୍ୟ ଚାଷୀଙ୍କ ନିକଟରେ ତଥ୍ୟ ପହଞ୍ଚାଇବାକୁ ଟେକ୍ନୋଲୋଜିର ସାହାଯ୍ୟ ନିଆଯିବ ତେବେ ଯେଉଁ ଶ୍ରମିକମାନଙ୍କର ଜୀବନକୁ ବିକ୍ଷୋଭ ନ କରି ମାଲିକମାନେ କାମ କରାଉଛନ୍ତି ଏଭଳି ମାଲିକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ପରବର୍ତ୍ତୀ ଖବର ଦୁଇ ଦିନରେ ରାଜ୍ୟରେ ଷୋହଳ ଜଣଙ୍କର ଜୀବନ ନେଲାଣି ବଜ୍ରପାତ ଗତକାଲି ରାଜ୍ୟରେ ଦଶ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି ଛଅ ଜଣଙ୍କ ଜୀବନ ନେଇଛି ବଜ୍ରପାତ ଏବଂ ଅନେକ ଲୋକ ଆହତ ହୋଇଛନ୍ତି ତେବେ ବଜ୍ରପାତ ସମୟରେ ଜାଣନ୍ତୁ କ'ଣ କରିବେ କିଭଳି ଏଥିରୁ ରକ୍ଷା ପାଇବେ

ଯଦି ଆପଣ ବଜ୍ରପାତ ସମୟରେ ବାହାରେ ଅଛନ୍ତି ତେବେ ବଜ୍ରପାତ ସମୟରେ ଖୋଲା ସ୍ଥାନ କିମ୍ବା ଗଛ ତଳେ ନ ରହି ପକ୍କା ଘର ଭିତରକୁ ଚାଲି ଆସନ୍ତୁ ଘରେ ଥିବାବେଳେ ଝରକା କବାଟ ଏବଂ କାନ୍ଥଠାରୁ ଦୂରେଇ ରୁହନ୍ତୁ ବାହାରେ ଥିଲେ ଖାଲୁଆ ଜାଗା ଦେଖି ବସିଯାଆନ୍ତୁ ମୁଣ୍ଡ ଓ ଦେହରୁ ଧାତୁ ଜିନିଷ ବାହାର କରିଦିଅନ୍ତୁ ଯଦି ଗାଡ଼ି ଚଲାଉଛନ୍ତି ତେବେ ଗଛ କିମ୍ବା ବିଦ୍ୟୁତ୍ ତାର କିମ୍ବା ଖୁଣ୍ଟଠାରୁ ଦୂରେଇ ରୁହନ୍ତୁ ପୋଖରୀ କିମ୍ବା ଜଳାଶୟ ନିକଟରେ ରୁହନ୍ତୁ ନାହିଁ ବିଦ୍ୟୁତ୍ ଉପକରଣ ଏବଂ ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ ପରବର୍ତ୍ତୀ ଖବର ସରକାରଙ୍କର ବଡ଼ ପଦକ୍ଷେପ ଖୁବ୍ ଶୀଘ୍ର ଟ୍ରେନ୍ ଯୋଗେ ଓଡ଼ିଶାକୁ ଆସିବ ଆଳୁ ଓଡ଼ିଶାରେ ଆଳୁ ସଙ୍କଟ ଦୂର କରିବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଥିବା ସୂଚନା ମିଳିଛି ଉତ୍ତରପ୍ରଦେଶରୁ ଟ୍ରେନରେ ଆଳୁ ଆସିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଦୁଇଟି ଟ୍ରେନରେ ଆଳୁ ଆଣିବାକୁ ସରକାର ଯୋଜନା କରୁଛନ୍ତି ଏନେଇ ରେଳ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ ଚାଲିଛି ବୋଲି ଶ୍ରୀ ପାତ୍ର କହିଛନ୍ତି ତେବେ ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଛି କଟକ ଭୁବନେଶ୍ୱର ବ୍ରହ୍ମପୁର ବାଲେଶ୍ୱର ସମ୍ବଲପୁର ପଚାଶ ଟଙ୍କା ଆଳୁ ଦର ଟପିଛି କିଛି ସ୍ଥାନରେ ମାର୍କେଟରେ ଆଳୁ ମିଳୁନଥିବା ମଧ୍ୟ ସୂଚନା ମିଳିଛି ପରବର୍ତ୍ତୀ ଖବର ପୁରୀରେ ହେବ ଫୁଡ ଟେଷ୍ଟିଂ ଲାଇବ୍ରେରୀ ପୁରୀରେ ପ୍ରତିଷ୍ଠା କରାଯିବ ଫୁଡ ଟେଷ୍ଟିଂ ଲାଇବ୍ରେରୀ ବା ଖାଦ୍ୟ ପରୀକ୍ଷା କେନ୍ଦ୍ର ଏଥି ନିମନ୍ତେ ଶ୍ରୀମନ୍ଦିର ଭିତରେ କିମ୍ବା ନିକଟ ସ୍ଥାନୀୟ ଅଞ୍ଚଳରେ ସ୍ଥାନ ଦେବାକୁ ଫୁଡ଼୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ଼ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ତେବେ ଶ୍ରୀକ୍ଷେତ୍ର ପୁରୀକୁ ଦେଶ ବିଦେଶରୁ ଅନେକ ଯାତ୍ରୀମାନେ ଆସିଥାନ୍ତି ପୁରୀକୁ ଆସିବା ପରେ ଏଠାରେ ମିଳୁଥିବା ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି ବାସି ଓ ନିମ୍ନମାନର ଖାଦ୍ୟ ଖାଇ ସେମାନେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଥିବା ମଧ୍ୟ ଜାଣିବାକୁ ମିଳିଥିଲା ତେବେ ଏହାପରେ ଏହି ସମସ୍ୟାକୁ ଦୂର କରିବାକୁ ପୁରୀରେ ଖାଦ୍ୟ ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦିଆଯାଇଥିଲା ପରବର୍ତ୍ତୀ ଖବର ଅପେକ୍ଷା କର ପାଣ୍ଡ୍ୟାନ୍ଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ କହିଲେ ମନ୍ତ୍ରୀ ଭିକେ ପାଣ୍ଡ୍ୟାନ୍ଙ୍କ ହେଲିକପ୍ଟର ଗସ୍ତର ତଦନ୍ତ ସହିତ ଖର୍ଚ୍ଚର ହିସାବ ଚାଲିଛି ଖୁବ୍ ଶୀଘ୍ର ଏହାର ନିର୍ଯାସ ଆସିବ ରାଜ୍ୟବାସୀଙ୍କ ମନରେ ଯାହା ସନ୍ଦେହ ଅଛି ଏହା ସତ ହୋଇପାରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା ଯେହେତୁ ଦୁର୍ନୀତି ବିରୋଧରେ ମୋହନ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ତେଣୁ ଅପେକ୍ଷା କରନ୍ତୁ ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି ଗତ ବିଜେଡ଼ି ସରକାର ଭିକେ ପାଣ୍ଡ୍ୟାନ୍ଙ୍କୁ ହେଲିକପ୍ଟରରେ ବୁଲାଇବା ସହିତ ନିର୍ବାଚନ ସମୟରେ ଅନେକ ଜାଗାରେ ପ୍ରଚାର କରିଥିଲା ଏବେ ଏହାର ତଦନ୍ତ ଚାଲିଛି ଖୁବ୍ ଶୀଘ୍ର ଆକ୍ସନ୍ ହେବ ପରବର୍ତ୍ତୀ ଖବର ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଆଉ ରାଜଧାନୀରେ ସ୍ଥିତି ଉଦ୍ବେଗଜନକ ରହିଛି ବିଶେଷ କରି ଭୁବନେଶ୍ୱର ନୀଳାଦ୍ରି ବିହାର ପାଲଟିଛି ଡେଙ୍ଗୁ ଜୋନ୍ ସେପଟେ ସମଗ୍ର ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦୁଇ ହଜାର ପାର କରିଛି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାଞ୍ଚଶହ ପାଖାପାଖି ରୋଗୀ ଅଛନ୍ତି ଏହା ପଛକୁ ରହିଛି ସୁନ୍ଦରଗଡ଼ ଓ ରାଉରକେଲା ସହର ବଲାଙ୍ଗୀର କଟକ ମଧ୍ୟ ରହିଛି ପରବର୍ତ୍ତୀ ଖବର ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ହେବ ଶୃଙ୍ଖଳିତ କହିଲେ ଆଇନ ମନ୍ତ୍ରୀ ରତ୍ନଭଣ୍ଡାର ବାକ୍ସ ଏବଂ ଆଲମିରା ସ୍ଥାନାନ୍ତର ପରେ ସରକାରଙ୍କ ଅନୁମତି ଆସିସାରିଛି ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି ସାଙ୍ଗକୁ ଅଳଙ୍କାର ମଧ୍ୟ ଗଣତି କରାଯିବ ମରାମତି ପ୍ରକ୍ରିୟା ଆରମ୍ଭ ହେବ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ପାଇଁ ଜିପିଆର୍ଏସ୍ ସର୍ଭେ ସହିତ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଗହଳି ଓ ଭିଡ଼ ନିୟନ୍ତ୍ରଣ କରିବା ଲାଗି ଏ ଆଇ କ୍ୟାମେରା ଲାଗିବ ଏହାଦ୍ୱାରା ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବ ପୁରୀରେ ରଥ ସେବା ସମ୍ମାନ ଦୁଇହଜାର ଚବିଶ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପରବର୍ତ୍ତୀ ଖବର କେନ୍ଦ୍ରମନ୍ତ୍ରୀ ଜୋଏଲ ଓରାମଙ୍କ ପତ୍ନୀ ଝିଙ୍କିଆ ଓରାମଙ୍କ ପରଲୋକ ପରଲୋକରେ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୋଏଲ ଓରାମଙ୍କ ପତ୍ନୀ ଝିଙ୍କିଆ ଓରାମ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଅବସ୍ଥାରେ ଥିଲେ ଝିଙ୍କିଆ ଅଠାବନ ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି କିଛି ଦିନ ହେବ ସେ ଏକ ଘରୋଇ ହସ୍ପିଟାଲରେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ପରବର୍ତ୍ତୀ ଖବର ମେଲକୁ ଗଲା ଅର୍ପଣ ଚାଉଳ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପ୍ରବେଶ ଦ୍ୱାର ନିକଟରେ ଥିବା ଅର୍ପଣ ଚାଉଳକୁ ମେଲକୁ ପଠାଯାଇଛି ସୁଆର ମହାସୁଆର ନିଯୋଗ ପକ୍ଷରୁ ମେଲକୁ ପଠାଯାଇଛି ପ୍ରାୟ ଚାରିଶହ ଚାରିଶହ ବର୍ଷା ଅର୍ଥାତ୍ କୋଡ଼ିଏ କୁଇଣ୍ଟାଲ ଚାଉଳ ରବିବାର ଦିନ ସକାଳୁ ମିଲ୍କୁ ପଠାଯାଇଛି ତେବେ ଏହି ଚାଉଳ ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବ ସମୟରେ ସାରା ରାଜ୍ୟରୁ ସଂଗୃହିତ ହୋଇଥିଲା ପ୍ରାୟ ଚଉଦ ହଜାର କୁଇଣ୍ଟାଲ ଚାଉଳ ପରିକ୍ରମା ମାର୍ଗ ଲୋକାର୍ପଣ ଉତ୍ସବ ସମୟରେ ସଂଗୃହୀତ ହୋଇଥିବା ବେଳେ ଏଥିମଧ୍ୟରୁ ଚାରି ହଜାର କୁଇଣ୍ଟାଲ ଚାଉଳରେ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ତିଆରି କରାଯାଇ ଭକ୍ତମାନଙ୍କୁ ମାଗଣାରେ ବଣ୍ଟାଯାଇଥିଲା ଏବେ ଆହୁରି ଦଶ ହଜାର କୁଇଣ୍ଟାଲ ଚାଉଳ ଏବେ ବି ମହଜୁଦ ରହିଛି ଏଗୁଡ଼ିକ ନଷ୍ଟ ହେବାକୁ ବସିଲାଣି ପରବର୍ତ୍ତୀ ଖବର ଆସନ୍ତା ବାଇଶ ତାରିଖରେ ଇଡି ଅଫିସ୍ ଘେରାଉ କରିବ ରାଜ୍ୟ କଂଗ୍ରେସ ବାଇଶ ତାରିଖରେ ଇଡି ଅଫିସ୍ ଘେରାଉ କରିବ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ନେତା ମହମ୍ମଦ ମକିମ୍ ଏ ନେଇ ସୂଚନା ଦେଇଛନ୍ତି ସେ କହିଛନ୍ତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶକ୍ରମେ ବାଇଶ ତାରିଖରେ ଦେଶର ସମସ୍ତ ଇଡି ଅଫିସ୍ ଘେରାଉ କରାଯିବ ଓଡ଼ିଶାରେ ମଧ୍ୟ କଂଗ୍ରେସ ପ୍ରବର୍ତ୍ତନ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବ ଦିନ ଏଗାରଟାରୁ ଏହି ଆନ୍ଦୋଳନ ଆରମ୍ଭ କରାଯିବ ତଦନ୍ତକାରୀ ସଂସ୍ଥା ଇଡି ସିବିଆଇକୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ଏହା ଅନୁଚିତ ଏହାକୁ ବିରୋଧ କରି ବିକ୍ଷୋଭ କରାଯିବ ପରବର୍ତ୍ତୀ ଖବର ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜ ଅଲଗା ହେବ ରାଜ୍ୟରେ ବିଜେପି ସରକାର ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି ଏହାରି ମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍ ଆସିଛି କି ରାଜ୍ୟର ସମସ୍ତ କଲେଜରେ ଯୁକ୍ତ ଦୁଇ ଓ ଯୁକ୍ତ ତିନି ଡିଗ୍ରୀ କଲେଜ ଅଲଗା କରାଯିବ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶେଶ୍ୱର ଏ ନେଇ ବଡ଼ ଘୋଷଣା କରିଛନ୍ତି ପରବର୍ତ୍ତୀ ଖବର ଆଳୁ ପରେ କନ୍ଦାଇବ ପିଆଜ ଦର ଛୁଇଁଲା ଷାଠିଏ ସତୁରି ଅସ୍ତରଙ୍ଗ ହାଟରେ ବଢ଼ିଲା ପିଆଜ ଦର ଆଳୁ ପରେ ଏବେ ପିଆଜ ଦର ବୃଦ୍ଧି ଚିନ୍ତା ବଢ଼ାଇଛି ଖାଉଟି ମାନଙ୍କର ଅସ୍ତରଙ୍ଗରେ ପିଆଜ କିଲୋ ପ୍ରତି ମୂଲ୍ୟ ଷାଠିଏରୁ ସତୁରି ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଗକୁ ଆହୁରି ଦର ବଢ଼ିବାର ଆଶଙ୍କା ରହିଛି ପରବର୍ତ୍ତୀ ଖବର କଂଗ୍ରେସକୁ ନେଇ ପୁଣି ଅସନ୍ତୋଷ ଝାଡ଼ିଲେ ତାରା ରାଜ୍ୟରେ କଂଗ୍ରେସର ଦୟନୀୟ ସ୍ଥିତି ଲାଗି ରହିଥିବା ବେଳେ ଦଳୀୟ କନ୍ଦଳ କିନ୍ତୁ କମିବାର ନାଁ ନେଉନି ସବୁଠାରୁ ପୁରୁଣା ଜାତୀୟ ଦଳ କଂଗ୍ରେସ ରାଜ୍ୟରେ ନିଜର ସ୍ଥିତି ହଜାଇବାକୁ ସଂଘର୍ଷ କରୁଛି ଏହାରି ମଧ୍ୟରେ କଂଗ୍ରେସର ବରିଷ୍ଠ ନେତା ତାରା ପ୍ରସାଦ ବାହିନୀପତି ବିସ୍ଫୋରକ ବୟାନ ଦେଇ ଅସନ୍ତୋଷ ଝାଡ଼ିଛନ୍ତି କଂଗ୍ରେସରେ କାହା ସହ କାହାର ମତ ଠିକ୍ ନାହିଁ ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି କହିବା ସହିତ କଂଗ୍ରେସରେ ବିଭାଜନ ସୃଷ୍ଟି ହେଉଛି ବୋଲି ତାରା ପ୍ରସାଦ ବାହିନୀପତି କହିଛନ୍ତି ପରବର୍ତ୍ତୀ ଖବର ଅସନ୍ତୋଷ ଝାଡ଼ିଲେ ପଞ୍ଚାନନ କାନନଗ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନନ ଗୋଙ୍କ ବିସ୍ଫୋରକ ବୟାନ ରାଜ୍ୟ କଂଗ୍ରେସର ଷ୍ଟିୟରିଂ କମିଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପଞ୍ଚାନନ ସେ କହିଛନ୍ତି ଓଡ଼ିଆ ଅସ୍ମିତା କଥା କୁହାଯାଉଛି ହେଲେ କଂଗ୍ରେସର ଅଧ୍ୟକ୍ଷ ପାଇଁ ଓଡ଼ିଶାରୁ କୌଣସି ନେତା ମିଳିଲେ ନାହିଁ ଯାହା ଦୁର୍ଭାଗ୍ୟଜନକ ଦୁର୍ଭାଗ୍ୟଜନକ କଥା ଜଣେ ଅଣ ଓଡ଼ିଆ ଲୋକ କମିଟିର ଅଧ୍ୟକ୍ଷ ହୋଇଛନ୍ତି କମିଟିର ଅଧ୍ୟକ୍ଷ କରିବା ନେଇ ଅସନ୍ତୋଷ ଝାଡ଼ିଛନ୍ତି ପଞ୍ଚାନନ ଅଣ ଓଡ଼ିଆ ତଥା ପ୍ରହାରୀ ଅଜୟ କୁମାର କମିଟିର ଅଧ୍ୟକ୍ଷ ହେବା ନେଇ ପଞ୍ଚାନନ କାନୁନକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରବର୍ତ୍ତୀ ଖବର ଅଣ ସଂରକ୍ଷିତ ପଦରେ ମିଳିପାରେ ଯୋଗ୍ୟ ସଂରକ୍ଷିତଙ୍କ ନିଯୁକ୍ତି ଚାକିରୀ କ୍ଷେତ୍ରରେ ସଂରକ୍ଷଣକୁ ନେଇ ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଅଣ ସଂରକ୍ଷିତ ପଦରେ ଜଣେ ସଂରକ୍ଷିତ ବର୍ଗର ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ପାଇପାରିବେ ବୋଲି କୁହାଯାଇଛି ଅଣ ସଂରକ୍ଷିତ ପଦ କୌଣସି ନିର୍ଦ୍ଦିଷ୍ଟ ବର୍ଗ ପାଇଁ ସଂରକ୍ଷିତ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି ଦକ୍ଷତା ଯୋଗ୍ୟତା ଓ ବରିଷ୍ଠତା ଭିତ୍ତିରେ ଜଣେ ସଂରକ୍ଷିତ ବର୍ଗର ପ୍ରାର୍ଥୀ ଅଣସଂରକ୍ଷିତ ପଦରେ ନିଯୁକ୍ତି କିମ୍ବା ପ୍ରୋତ୍ସାହନ ପାଇପାରିବେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପରବର୍ତ୍ତୀ ଖବର କେଉଁଠାରେ ହେବ ପରିଷଦ କାର୍ଯ୍ୟାଳୟ ଉତ୍ତର ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ନୁହେଁ ଉତ୍ତର ଓଡ଼ିଶାରେ ହିଁ ସ୍ଥାପିତ ହେବ ଉତ୍ତର ଓଡ଼ିଶା ପରିଷଦ ଟ୍ୟାକ୍ସ ଫୋର୍ସର ପ୍ରଥମ ବୈଠକ ପରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏ ନେଇ ସୂଚନା ଦେଇଛନ୍ତି ବୈଠକରେ ପରିଷଦର ରୂପରେଖ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି ତେବେ ଏହାକୁ ନେଇ ଏକ ବିଲ୍ ମଧ୍ୟ ପ୍ରସ୍ତୁତ କରାଯିବ ବିଧାନସଭାରେ ବିଲ୍ ପାରିତ କରାଯିବ ଏଥିରେ ସଦସ୍ୟଙ୍କ ସଂଖ୍ୟା କେତେ ଏବଂ ବ୍ୟୟ ଅଟକଳ ପ୍ରାବଧାନ ସମ୍ପର୍କରେ ଆଲୋଚନା ହେବ ତେବେ ଉତ୍ତର ଓଡ଼ିଶା ପରିଷଦର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ହେବ ମୟୂରଭଞ୍ଜ ବାଲେଶ୍ୱର କେନ୍ଦୁଝର ନା ଭଦ୍ରକ ଏ ନେଇ ଚର୍ଚ୍ଚା ଚାଲିଛି ପରବର୍ତ୍ତୀ ଖବର ପ୍ରତି ଦୁଇ ଘଣ୍ଟାରେ ରାଜ୍ୟ ଦେବ ଅପଡ଼େଟ୍ କୋଲକାତା ଆର୍ଜେ ମେଡ଼ିକାଲ କଲେଜ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି ସାରା ଦେଶରେ ଏହାକୁ ନେଇ ଆନ୍ଦୋଳନ ବଢ଼ିବାରେ ଲାଗିଛି ଏହାରି ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ କଡ଼ା ପଦକ୍ଷେପ ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଜ ନିୟମ କଡ଼ାକଡ଼ି କରିଛି କୁହାଯାଇଛି କି ଏଣିକି ସବୁ ରାଜ୍ୟ ପ୍ରତି ଦୁଇ ଘଣ୍ଟାରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେବେ ନିଜ ନିଜ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସବିଶେଷ ତଥ୍ୟ ଜଣାଇବେ ସବୁ ରାଜ୍ୟ ଗୃହ ମନ୍ତ୍ରଣାଳୟକୁ ଗୋଟି ଗୋଟି କରି ଦୁଇ ଘଣ୍ଟାରେ ଥରେ ଅପଡ଼େଟ୍ ଜଣାଇବାକୁ କୁହାଯାଇଛି ପରବର୍ତ୍ତୀ ଖବର ଏଣିକି ଝିଅମାନେ କରିବେନି ନାଇଟ୍ ସିଫ୍ଟି କଲିକତାରେ ଡାକ୍ତରଙ୍କ ସହିତ ହୋଇଥିବା ଦୁଷ୍କର୍ମ ହତ୍ୟା ମାମଲାରେ ଆନ୍ଦୋଳନ ଜାରି ରହିଛି ଡାକ୍ତରଙ୍କ ସୁରକ୍ଷା ଆଇନ ଆଣିବାକୁ ଦାବି କରାଯାଉଛି ମହିଳା ସୁରକ୍ଷା ପ୍ରସଙ୍ଗରେ ସିଏମ୍ ମମତା ବାନାର୍ଜୀ ମଧ୍ୟ ଭର୍ଚୁଆଲ ବୈଠକ କରିଛନ୍ତି ତେବେ କଲିକତା ସରକାର ମହିଳା ସୁରକ୍ଷାକୁ ନେଇ ଅନେକ ନିୟମ ପରିବର୍ତ୍ତନ କରିବା ସହିତ କିଛି ନିର୍ଦ୍ଦେଶନାମା ଜାରି କରିବାକୁ ଯାଉଛନ୍ତି କଲିକତାରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ମାମଲା ପରେ ମମତା ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ହସ୍ପିଟାଲରେ ରାତିରେ ମହିଳାମାନେ ଆଉ ଡିୟୁଟି କରିବେ ନାହିଁ ମହିଳା ଷ୍ଟାଫ୍ଙ୍କ ରାତିର ଡ୍ୟୁଟି ଉପରେ ପ୍ରତିବନ୍ଧକ ଲାଗିଛି ଏହା ବ୍ୟତୀତ ଆହୁରି ଅନେକ ପରିବର୍ତ୍ତନ କରାଯିବାକୁ ନେଇ ଚର୍ଚ୍ଚା ଚାଲିଛି ପରବର୍ତ୍ତୀ ଖବର ସୁପ୍ରିମକୋର୍ଟରେ କୋଲକାତା ଦୁଷ୍କର୍ମ ମାମଲା କଲିକତାର ଆର୍ଜି ମେଡ଼ିକାଲରେ ହସ୍ପିଟାଲରେ ହୋଇଥିବା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ମାମଲା ସାରା ଦେଶରେ ଉତ୍ତେଜନା ଜାରି ରହିଛି ଏହାରି ମଧ୍ୟରେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ପହଞ୍ଚିଛି ସୁପ୍ରିମକୋର୍ଟ ମାମଲାରେ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ ତିନି ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ ଅଗଷ୍ଟ କୋଡ଼ିଏ ତାରିଖ ମଙ୍ଗଳବାର ଦିନ ଏହି ମାମଲାର ଶୁଣାଣି କରାଯିବ ପରବର୍ତ୍ତୀ ଖବର ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଅଠରତମ କିସ୍ତିର ଦୁଇହଜାର ଟଙ୍କା କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସତରତମ କିସ୍ତି ଜାରି କରାଯାଇଛି କୃଷକଙ୍କୁ ବର୍ତ୍ତମାନ ଅଠରତମ କିସ୍ତିର ଅପେକ୍ଷା ରହିଛି ତେବେ ଭାରତ ସରକାର ଏହି ଯୋଜନାରେ ପ୍ରତିବର୍ଷ କୃଷକଙ୍କୁ ଛଅ ହଜାର ଟଙ୍କା ସିଧାସଳଖ ଆକାଉଣ୍ଟକୁ ଦେଉଛନ୍ତି ତେବେ ଆଗକୁ ଅଠରତମ କିସ୍ତି କୃଷକମାନେ ପାଇବାକୁ ଯାଉଛନ୍ତି କୁହାଯାଉଛି କି ଅକ୍ଟୋବର ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ ଅଠରତମ କିସ୍ତି ଆସିବ ପରବର୍ତ୍ତୀ ଖବର ଉଣେଇଶ ବର୍ଷରୁ କମ୍ ମହିଳା ଟି ଟ୍ୱେଣ୍ଟି କାର୍ଯ୍ୟସୂଚୀ ଘୋଷଣା ମାଲେସିଆରେ ହେବାକୁ ଥିବା ଉଣେଇଶ ବର୍ଷରୁ କମ୍ ମହିଳା ଟି ଟ୍ୱେଣ୍ଟି ବିଶ୍ୱକପ୍ କ୍ରିକେଟ୍ର ଦ୍ୱିତୀୟ ସଂସ୍କରଣ କାର୍ଯ୍ୟସୂଚୀ ଆଇସିସି ପକ୍ଷରୁ ଘୋଷଣା କରାଯାଇଛି ଅଠର ଜାନୁଆରୀ ଦୁଇହଜାର ପଚିଶରେ ଏହା ଆରମ୍ଭ ହେବ ଫେବୃଆରୀ ଦୁଇରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ତେରରୁ ଷୋହଳ ପର୍ଯ୍ୟନ୍ତ ଷୋହଳଟି ଅଭ୍ୟାସ ମ୍ୟାଚ୍ ମଧ୍ୟ ଖେଳାଯିବ ପ୍ରଥମ ସଂସ୍କରଣରେ ଭାରତ ଚାମ୍ପିୟନ୍ ହୋଇଥିଲା ଜାନୁଆରୀ ଉଣେଇଶରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ତା'ର ଅଭିଯାନ ଆରମ୍ଭ କରିବ ଟିମ୍ ଗୁଡ଼ିକ ଚାରୋଟି ଗ୍ରୁପ୍ରେ ଭାଗ କରାଯାଇଛି ଗ୍ରୁପ୍ ଏରେ ଭାରତ ୱେଷ୍ଟଇଣ୍ଡିଜ୍ ଶ୍ରୀଲଙ୍କା ଏବଂ ମାଲେସିଆ ଅଛନ୍ତି ପରବର୍ତ୍ତୀ ଖବର ଟେଷ୍ଟ ସିରିଜ୍ ଖେଳିବେନି ଷ୍ଟାର୍ କ୍ରିକେଟର୍ ଆସନ୍ତା ନଭେମ୍ବର ମାସରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଛି ମହାସମର ବର୍ଡ଼ର ଗାଭାସ୍କର ଟ୍ରଫି ପାଇଁ ଟେଷ୍ଟ ସିରିଜ୍ରେ ମୁହାଁମୁହିଁ ହେବେ ଦୁଇ ସର୍ବଶ୍ରେଷ୍ଠ ଦଳ ତେବେ ଏହି ମହାଯୋଦ୍ଧ ପୂର୍ବରୁ କ୍ରିକେଟରୁ ହଠାତ୍ ଦୂରେଇବା ଆରମ୍ଭ କରିଛନ୍ତି ଷ୍ଟାର୍ କ୍ରିକେଟର ତେବେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିଙ୍ଗସ୍ ଅଚାନକ କ୍ରିକେଟରୁ କିଛି ଦିନ ପାଇଁ ବ୍ରେକ୍ ନେବାକୁ ନିଷ୍ପତ୍ତି ନେଇଛନ୍ତି